ଆମେ ଯେଉଁ ଅଭିଯୋଗ କରିଥିଲୁ ସେ ଅଭିଯୋଗ ହେଉଛି ଯେହେତୁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଏମାନେ ବୁଲୁଛନ୍ତି ସେଇଥିପାଇଁ ଏମାନଙ୍କୁ କେମିତି ପୋଲିସ ଧରୁନି। ଆମେ ମନ୍ତ୍ରୀଙ୍କୁ ଏଇଥିପାଇଁ ସନ୍ଦେହ ଘରକୁ ନେଇଥିଲୁ ଯେ ମନ୍ତ୍ରୀ ଏମାନଙ୍କୁ ସମସ୍ତେ କି ଜାଣିଛନ୍ତି, ତାଙ୍କ ସାଙ୍ଗରେ ଖାଉଛନ୍ତି, ତାଙ୍କ ସାଙ୍ଗରେ ବୁଲୁଛନ୍ତି, ମିଟିଂ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଭିକାରୀ ସ୍ୱାଇଁ ଏକ ନମ୍ବରରେ ଅଛନ୍ତି, କିନ୍ତୁ ଭିକାରୀ ସ୍ୱାଇଁ ବହୁତ ମିଟିଂକି ଯାଇଛନ୍ତି, ତାଙ୍କ ସାଙ୍ଗରେ ବସିଛନ୍ତି। ମାନ୍ୟବର ମନ୍ତ୍ରୀ ମନା କରିବେ କି ନାହିଁ ସେ ମୋ ସହିତ ଏତେ ଆଲୋଚନା କରିନାହାନ୍ତି, ଏକ। ଦ୍ୱିତୀୟରେ ହେଲା ମାନ୍ୟବର ମନ୍ତ୍ରୀଙ୍କୁ ଆମର ଅନୁରୋଧ, କାହିଁକି ସତ୍ୟଟାକୁ ପ୍ରକାଶ କରୁନାହାନ୍ତି? ସେ ଭଲ ଭାବରେ ଜାଣିଛନ୍ତି ଯେ ଏଇମାନେ ଆପଣ ଦେଖିବେ ଯେଉଁ 8 ଜଣ ଗିରଫ ହୋଇଛନ୍ତି ସମସ୍ତେ ହେଉଛନ୍ତି ବିଜେଡ଼ିର, ଏବଂ ବିଜେଡ଼ିର ସଭାପତି, ବିଜେଡ଼ିର ଚେୟାରମ୍ୟାନ୍, ବିଜେଡ଼ିର ୱାର୍କର ସବୁ ବିଜେଡ଼ିର। ତ ଏଥିରୁ ଜଣାପଡ଼ୁଛି ଏଇଟା ବିଜେଡ଼ି ଦଳ ଭିତରେ ଏକ ଆଲୋଚନା କରାଯାଇକି ତାକୁ ମର୍ଡର କରାଯାଇଛି। ଲୁଚି ପାରିବନି କେବେ, ମାନ୍ୟବର ମନ୍ତ୍ରୀ ଚାହିଁଲେ ବି ଲୁଚି ପାରିବନି, କାହିଁକିନା ମୂଳରୁ ଏଇଟା ମୁଁ ଆପଣଙ୍କୁ କହିଛି, ଆର ପୃଷ୍ଠଭୂମି ହେଉଛି ସେଇ ପଞ୍ଚାୟତରେ ଏଇ ଯେଉଁ ଲୋକଟି ମର୍ଡର ହେଲା ଆଗରୁ ଆପଣଙ୍କର ବିକାଶ ଜେନା, ସେ ବିକାଶ ଜେନାକୁ ମାରିବାକୁ ରଖିଲେ, ସେ କୁଳମଣି ବରାଳ ପୁଅକୁ ମାରିବାକୁ ଅପେକ୍ଷା କରିଥିଲେ, କିନ୍ତୁ ସେ ଆସିଲାନି। ମୁଁ କହିଥିଲି ସବୁବେଳେ ମନ୍ତ୍ରୀ ଚାହୁଁଛନ୍ତି ସବୁ ପଞ୍ଚାୟତରେ ଯେଉଁମାନେ ବିରୋଧୀ ଅଛନ୍ତି ଆଗେ ମିଶିଯାଆନ୍ତୁ, ତାଙ୍କୁ କାମଦାମ ହଇରାଣ କରୁଛନ୍ତି, ଯେତେବେଳେ ସେ ମିଶୁନାହାନ୍ତି ତାକୁ ସଫା କରିବା ପାଇଁ ପ୍ଲାନ୍ କରୁଛନ୍ତି କେମିତି ମର୍ଡର କରିବ। ମୁଁ ଆଗରୁ 10ଟି ପଞ୍ଚାୟତ ନାଁ କହିଥିଲି ଯେଉଁମାନେ ଯେଉଁଠି ବିଜେପି ଜିତିଛି, କଂଗ୍ରେସ ଜିତିଛି, ସେମାନେ ଜବରଦସ୍ତ ତାଙ୍କୁ ନେଲେ, କହିଲେ ନନେଲେ ତ ପଞ୍ଚାୟତରେ ମାଟି ବୋଝ ପଡ଼ିବନି। ଇଭିନ୍ ଇଫ୍ ତାଙ୍କ ବିଜେଡ଼ି ଦଳର ଯେଉଁମାନେ ସବୁ ଜିତିଥିଲେ ଅସନ୍ତୁଷ୍ଟ ହୋଇକି ତାଙ୍କୁ ମଧ୍ୟ ହଇରାଣ କଲେ। ତ ଏଥିରୁ ଜଣାପଡ଼ୁଛି ସର୍କମଷ୍ଟାନ୍ସେସ୍, ମାନ୍ୟବର ମନ୍ତ୍ରୀ ଚାହୁଁଛନ୍ତି ଯେ ରହିବେନି, କେବଳ ସିଏ ରହିବେ ଏବଂ ତାଙ୍କ ଲୋକ ହିଁ ରାଜନୀତି କରିବେ, ଏଥିରୁ ସ୍ପଷ୍ଟ। କିନ୍ତୁ ଏଥିରେ ଆଉ ଲୁଚିନି କିଛି, ଏଥିରେ ଯଦି ଡିଜି ମହୋଦୟ ବହୁତ ବଢ଼ିଆ ଲୋକ, ସେ ଏକଦମ ନନ୍ କରପ୍ଟେଡ୍ ଲୋକ, ସେ କରୁଛନ୍ତି ଇନକ୍ୱାରି ଠିକ୍ କରିବେ, କିନ୍ତୁ 13 ନମ୍ବରରେ ଯେଉଁ ବାବୁ ଜଣକ ଅଛନ୍ତି ସେ ନିଶ୍ଚିତ ଭାବରେ ଖସିବାକୁ ଚେଷ୍ଟା କରିବେ ଯେ ମୁଁ ନାହିଁ ବୋଲି। କିନ୍ତୁ ମୋର ଏଠି ନିର୍ଦ୍ଦିଷ୍ଟ ଅଭିଯୋଗ, ଯଦି 13 ନମ୍ବରକୁ ପ୍ରକୃତରେ ଧରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ତାହେଲେ ତାଙ୍କ ପାଖରେ ଯେଉଁ PA ଅଛି ତା ଫୋନ୍, ଡ୍ରାଇଭର ଫୋନ୍, ଏବଂ 28/12 କାଲି ଯାକେ ଯେତେ ଫୋନ୍ ଆସିଛି ସେଇ ଫୋନ୍ କଲ୍ ରେକର୍ଡ଼ଟା କାଢ଼ନ୍ତୁ। ସେଥିରେ ଭିକାରୀ ସ୍ୱାଇଁ ଫୋନ୍ କରିଛି କି ନାହିଁ ଜଣାପଡ଼ିବ, ସେ ପ୍ରଦୀପ ବିଶ୍ୱାଳ ଫୋନ୍ କରିଛି କି ନାହିଁ ଜଣାପଡ଼ିବ, ସେଥିରୁ ସମ୍ପୂର୍ଣ୍ଣ ଜଣାପଡ଼ିବ। ଏବଂ ମାନ୍ୟବର ମନ୍ତ୍ରୀଙ୍କ ମଧ୍ୟ ଫୋନ୍ ସେ ଧରିନଥିବେ, କିନ୍ତୁ ଏଇ 2 ଜଣ ଫୋନ୍ ଧରିକି ମନ୍ତ୍ରୀଙ୍କୁ ଦେଇଥିବେ। ଆମର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ ଡିଜି ସାହେବ ଆକୁ ଇନକ୍ୱାରି ନେବେ ଏବଂ କୌଣସି ଉପାୟରେ ସେ ଖସିପାରିବ ନାହିଁ, କାରଣ ଏଇଟା ହେଉଛି ସତ୍ୟ ଘଟଣା ଯେଉଁଥିରେ ସେମାନେ ସମସ୍ତେ ଇନଭଲ୍ଭ। ମୁଁ ପ୍ରଥମରୁ କହିଛି ଏଥିରେ ମାନ୍ୟବର ମନ୍ତ୍ରୀ ନିଜେ ଇନଭଲ୍ଭ, ଯେତେ ଥର ମନା କଲେ ଯେ ନାହିଁ ମୁଁ ନାହିଁ ମୁଁ ଏଥିରେ ନାହିଁ, ମିଛ କଥା, ଏବଂ ସେ ଭଲ ଭାବରେ ଜାଣିଛନ୍ତି ମୁଁ ଏଥିରେ ନିଶ୍ଚିତ ଭାବରେ ଏସବୁ ଇନଭଲ୍ଭ ଅଛି।